जेजे इनफोलाइन तरफ़ आपको हार्दिक स्वागत जनाऊँ आशा करे आपण माने बहुत भलरे थिबे। तो तेबे चालंतु आज गोटे नुआ योजना उपरे आलोचना करिबा। तो सरकार जेतेबेले आमे सरकार बाछुचे बा सरकार सबुबेले तत्परता प्रकाश करंती बा सबुबेले चेष्टा रे एई चेष्टा करंती जे जनसाधारण मानकर किभळि भाबरे सामाजिक तथा अर्थनैतिक अवस्था सुदृढ़ हम अवस्था उन्नति आसीबो। तो सेथिपाई सरकार विभिन्न प्रकार योजना विभिन्न समय रे जनसाधारण को पाख को लेकि आसंती। तो आज जो योजना रहिला जो योजनाटी रहिला ये योजनाटी होची सेई वर्गर लोक मानंक पाई ये को वर्ग ना जो वर्ग कैवर्त श्रेणी रही जो मैंने माछ चाष करकर पर भरण पोषण करती एवं जो मैंने भी माछ व्यवसाय करके भी परिवार चलांती। तो से सामाजिक तथा अर्थनैतिक अवस्था को आखि आगे रखिकी ये जो योजनाटी कराई। तो ये योजनार मूल लक्ष्य रहिला कौन ना जो मैंने माछ चाष करुंट चाष जो करूँ खाऊटी मानक जिते माछ ट्रांसपोर्टिंग करके आणुंट तो से कौन करा जो गाड़ी अभाव विभिन्न प्रकार गाड़ी जो से बजार भड़ा सूत्र नहीं किसायी व्यवहार करती तो से असुविधार सम्मुखीन हवा फल से मूड़िक नष्ट हो जाए बहुत गुड़ाए लस्र से सम्मुखीन हमें। तो से सरकार चिंता कले तो से निजस्व गाड़ी ही जाता तो से ठीक भावरे गाड़ी को माल टी को मैं जोटाक माछ गुड़िक धरा हाँपर से गुड़िक व्यवसाय क्षेत्र को जोगुड़ाक बजार को खाऊटी मानक सीधा सड़क से मैंने एकदम सुचारू रूपे आनी पारते टाइम एकदम ठीक टाइम आँचे पारते द्वारा हूँ कौन ना से सामाजिक एवं अर्थनैतिक अवस्था टी उन्नति भी आसंता एवं से मेरे रोजगार भी टी सृष्टि हाँ। तो यही सब जिनस को आखि आगे रखिकी आम राज्य सरकार एवं केन्द्र सरकार मिलित आनुकूल्य जो योजनाटी कर प्रथम ये योजनाटी आरंभ जो होता यहाँ 10 सेप्टेम्बर 2020 जो प्रधानमंत्री रहा प्रधानमंत्री मत्स्य संपद योजना से ही योजना अंतर्भुक्त ये योजनाटी प्रथम आरंभ होता है। यही योजना हाँपर यह योजनाटी राज्य सरकार सहायत जनसाधारण को जगे दिहे। तो ये जो योजनाटी रहा ये योजनाटी प्रथम चलतु आप आखि पकईदे यही योजना उपर कि संक्षिप्त बरणी आम आलोचना करवा। तो प्रथम योजना रहा योजना मान द्वारा क्यों मैंने लाभ उठे पारे तो मुझे कही रखिली कि आपण मैने जो सरकार जमती कि प्रथम देखिले जे जो मैंने कैवर्त फैमिली रही थे जो मैंने माछ चाष करें जो मैंने माछ व्यवसाय करें सरकार पाखर स्वीकृति प्राप्त कारण से ट्रेड लाइसेंस मिलथ तो से मैंने ये योजनार लाभ उठे पारे किभली भाव लाभ उठे पारे। चलो नेक्स्ट क्वेश्चन कि माछ परिवहन जान क्रय जो रिहाती एवं माछ जो परिवहन पाई आपण जो टाटा एसी रहिला छोट टाटा एसी मैंने चार चकिया छोट जान एवं बड़ ट्रक रहिला एवं आपण मोटरसाइकिल आइसबॉक्स फिट करी माछ परिवहन करने ये योजना भी अंतर्भुक्त रही आपको भी किणीपरिवे। तो यही जो सब जानवाहन जो रहा माछ को परिवहन करने तो सरकार एथेर केते रिहाती से लोकों को बा से वर्गर लोक जोगे देवे। तो एथेर रहिला कौन ना एथेर 40% जो रिहाती रहिला सेटा रहिला हमर साधारण वर्गों पाई बा जनरल कैटेगरी को पाई एवं जो 60% रहिला से गुडी को हमर महिला वर्ग एवं एससी एसटी कैटेगरी को पाई रहिला। तेबे चालंतु तृतीय क्वेश्चन जोडा हला किभले आवेदन करबे ए योजना रो लाभ उठे पाई। तो प्रथमे हमको निजो को आवेदन करिया पडियो तो आवेदन करिवार दीटा बाट अच्छी गोटे हूँ आपण तार फर्म मिलूँ तो से फर्म लिंक मुझे डिस्क्रिप्शन दे दी। तो से फर्म को आपण पूरण करके जो तथ्य से मगुच से तथ्य को पूरण करके द्वारा जहाँ डॉक्यूमेंट मगुच से डॉक्यूमेंट को लेकिन आपण को जो रहा जिला मत्स्य संपद विभाग रहा तार ऑफिस रहा से आपन को जोगाजोग पड़ो कि भाव पड़े आपन ऑनलाइन भी कंप्यूटर मध्यम इंटरनेट मध्यम आप्लाय करिपारिबे। तो चलंतु इंटरनेट माध्यम कि भाव अप्लाई करेंगे से विषय टी आखि पकईदे। तो प्रथम देखो आप गूगल को जी गूगल गलापर गो सुगम जो मारे ये तले आसीज यही इंटरफेस आज ये गोटे एमती वेबसाइट
ସାଇଟ୍ ଖୋଲିଯିବ। ଏଇ ଯେଉଁ ପ୍ରଥମ ସାଇଟ୍ ହେଲା sugam.odisha.gov.in ଆକୁ କ୍ଲିକ୍ କଲେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏଠି ଆପଣ ଆସିଲା ପରେ ଏଠି ଓଡ଼ିଆ ଇଂଲିଶ ଉପରେ ହେଲା, ଆପଣ ଯେଉଁଗୁଡ଼ାକ ଆପଣଙ୍କୁ କନ୍ଭିନିଏଣ୍ଟ ଆପଣ ଯେଉଁଟା ଚୁଜ୍ କରିଦେବେ। ତାପରେ ମତ୍ସ୍ୟ ଚାଷକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ, ଏଠି ସ୍କ୍ରଲ୍ କରିକି ବହୁତ ଗୁଡ଼ିଏ ଯୋଜନା ଆସିବେ, ତଳକୁ ସ୍କ୍ରଲ୍ କରିକି ପଳେଇ ଆସିବେ। ଏଇଟା ହେଇଯିବ ମାଛ ପରିବହନ ଯାନ କ୍ରୟ ରିହାତି। ତ ଆପଣ ମୁଁ ତ ଏଇ ଯେଉଁ ଭିଡ଼ିଓରେ ସବୁ ଜିନିଷ କହିପାରୁନି, ଏଇଥିପାଇଁ ଯେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତ ଆପଣ ଏହାର ସବୁ ନିର୍ଦ୍ଦେଶାବଳୀ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଏଇ ଯେଉଁ ଦେଖନ୍ତୁ ଏଇ ଯେଉଁ ଜାଗା ଦେଇଛି ଏଠି କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଏ ଟୁ ଜେଡ୍ ଆପଣ ଜାଣିପାରିବେ। ଏବଂ ତାପରେ ଆପଣଙ୍କର ଆସିଲା ଆପଣ ଆମେ ଯେଉଁ ଆଲୋଚନା କରୁଛୁ ଆବେଦନ କରିବା, ଏଠି ଆବେଦନ ଯେଉଁ ରହିଛି ଜାଗାଟି ଏଇଠି କ୍ଲିକ୍ କରିଦେଲେ ଏଠି ଆଇ ଡ଼ି ପାସୱାର୍ଡ଼ ଆପଣ ଦେଇକି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କ ପାସୱାର୍ଡ଼ ଏବଂ ଆକୁ କେମିତି କ୍ରିଏଟ୍ କରିବେ। ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ଆଗରୁ ଅଛି ଯେଉଁଟାକ ଗୋ ସୁଗମ ବୋଲି, ସେଇଟାକୁ ଆପଣ ଦେଖିଲେ ତା ଦେହରେ ଏଇଟାକୁ ମୁଁ କେମିତି ଲଗ୍ଇନ୍ କ୍ରିଏଟ୍ କରିବାକୁ ପଡ଼େ, ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ପଡ଼େ ସେଇଟା ମୁଁ ସେ କହିଛି। ତ ତା ଡେସ୍କ୍ରିପସନ୍ ବି ମୁଁ ଏଇ ଭିଡ଼ିଓର ଲିଙ୍କରେ ତଳେ ଦେଇଦେଇଛି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ତ ଏଠି ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏବଂ ଏଇ ଯେଉଁ କ୍ୟାପ୍ଚା କୋଡ଼୍ ହେଲା ଏଇ କ୍ୟାପ୍ଚା କୋଡ଼୍ ଦେଇକି ଏଠି ଲଗ୍ଇନ୍ କରିଦେଲେ ଏଇ ଇଣ୍ଟରଫେସ୍ଟି ଆପଣ ଖୋଲିଯିବ। ଏଠି ଦେଖନ୍ତୁ ଏ ଯୋଜନା ଗୁଡ଼ିକ ଯେଉଁ ଲେଖା ହେଇଛି, ଏ ଯୋଜନା ଗୁଡ଼ିକଠୁ କ୍ଲିକ୍ କଲେ ଆପଣଙ୍କର ଏଇ ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ପଶୁପାଳନ, ଏପିକଲ୍ ଏମିତି ବିଭିନ୍ନ ପ୍ରକାର ଆସିବ। ତ ଆପଣ ମତ୍ସ୍ୟ ଚାଷ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇ ସୂଚନା ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଆଧାର ନମ୍ବର, ନାମ, ଇମେଲ, ମୋବାଇଲ ନମ୍ବର, ତାପରେ ମେଲ୍ ଫିମେଲ୍, ଜନ୍ମ ତାରିଖ, ବର୍ଷ, ପିତାଙ୍କ ବା ସ୍ୱାମୀଙ୍କ ନାମ ଏବଂ ଆପଣଙ୍କର ଯେଉଁ ଫଟୋ ରହିଲା ପାସପୋର୍ଟ ସାଇଜ୍ ଫଟୋ। ଏଠି ଆପଣ ସ୍କାନ୍ କରିକି ଫଟୋଟି ଦେଇପାରିବେ ଯେଉଁଟା କହୁଛି 1 MB ଭିତରେ ମ୍ୟାକ୍ସିମମ୍ ହୋଇଥିବା ଦରକାର। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ, ତଳକୁ ଆସିଲେ ସେଇ ସ୍କ୍ରିନ୍ର ତଳକୁ ଆସିଲେ ଯୋଗାଯୋଗ ଠିକଣା ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଆପଣଙ୍କର ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗାଁ ନାଁ ଏବଂ ଆପଣ ସମ୍ପୂର୍ଣ୍ଣ ଠିକଣା ଏବଂ ଆକୁ ଏଇ ଯେଉଁ ଗ୍ରୀନ୍ କଲର୍ ଅଛି ସେଭ୍ କରିକି ନେକ୍ସଟ ମାରିଲେ ଆପଣଙ୍କର ଏଇଭଳିଆ ଗୋଟେ ଆସିବ ଇଣ୍ଟରଫେସ୍। ଏଇଠି ଆସିବ ଆଡ୍ରେସ୍ ୱେୟାର ୟୁନିଟ୍ ହାଜ୍ ଟୁ ବି ସେଟ୍ଅପ୍, ଆପଣଙ୍କର ଏଇ ଯେଉଁ ସେଟ୍ଅପ୍ ରହିଲା ଏ ସେଟ୍ଅପ୍ଟାକୁ କେଉଁଠି ସେଟ୍ଅପ୍ କରିବେ, ମାନେ ତା ମାନେ ଆପଣଙ୍କର ଯେଉଁ ମାଛ ଚାଷ ହେଉଛି କେଉଁ ଜାଗାରେ ଆପଣ ମାଛ ଚାଷ କରୁଛନ୍ତି ତ ତା'ର ଡିଟେଲ୍ସଟା ଏଠି ଦେବାକୁ ପଡ଼ିବ, ତା ଡିଟେଲ୍ ଦେଲେ ହିଁ ବା କେଉଁ ଜାଗାରେ ବ୍ୟବସାୟ ଆପଣ କରୁଛନ୍ତି ତ ସେଟା ତା'ର ଡିଟେଲ୍ସ ଏଠି ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଏବଂ ଯାନ ବିବରଣୀ, ଯେଉଁ ଗାଡ଼ିଟି ଆପଣ କିଣିବେ ଏଇ ଯୋଜନା ଅନ୍ତର୍ଭୁକ୍ତ ସେ ଗାଡ଼ିର ଡିଟେଲ୍ସଟା ଏଠି ଦେବାକୁ ପଡ଼ିବ। ଆପଣଙ୍କର ଯେମିତିକି ପରିବହନ ଯାନର ପ୍ରକାର, ଆପଣ କେଉଁ ଟାଇପ୍ର ଟ୍ରକ୍ ଦେବେ, ଏ ଯେଉଁ ବଡ଼ ଟ୍ରକ୍ କିମ୍ବା ଛୋଟ ଯେଉଁ ଚାରିଚକିଆ ଯାନ କିମ୍ବା ବାଇକ୍ କ'ଣ ଦେବେ, ସେ ସବୁ ଜିନିଷ ଗୁଡ଼ାକ ଏଇ ଯୋଜନାର ଅନ୍ତର୍ଭୁକ୍ତ ଅଛି ତ ସେଗୁଡ଼ା କ'ଣ ଦେବେ ଏବଂ ଏଠି ଆପଣଙ୍କର ଏଇ ଯେଉଁ ଲେଖା ହେଇ ସେକେଣ୍ଡଟି ରହିଲା ଆଇସ୍ ବକ୍ସର କ୍ଷମତା କିଣିବାକୁ ପ୍ରସ୍ତାବ ଦିଆଗଲା। ଆଇସ୍ ବକ୍ସ ଯେଉଁ କିଣିବେ, ଆପଣ ବାଇକ୍ ଯେଉଁ କିଣିବେ ବାଇକ୍ରେ ଆଇସ୍ ବକ୍ସ ଲଗେଇ ଆପଣ ଯେଉଁ ମାଛ ପରିବହନ କରିବେ ତା'ର ବିବରଣୀ ଦେବାକୁ ପଡ଼ିବ, ଯାନର ମଡ଼େଲ ନମ୍ବର ଏଠି ଦେବାକୁ ପଡ଼ିବ, ଯେଉଁ ଗାଡ଼ିର ମଡ଼େଲ ନମ୍ବର କାହା ଦ୍ୱାରା ପ୍ରସ୍ତୁତ, କେଉଁ କମ୍ପାନୀ ଦ୍ୱାରା ତା'ର ଡିଟେଲ୍ସ ଏବଂ ଯାନର ଆନୁମାନିକ ମୂଲ୍ୟ ଏଠି ଦେବାକୁ ପଡ଼ିବ ଏବଂ ସଶକ୍ତ ନିର୍ମାତା କିମ୍ବା ପ୍ରାଧିକୃତ ଡିଲର୍ଙ୍କ ନାମ, ଯେଉଁ ଡିଲର୍ଙ୍କ ଦ୍ୱାରା ଆପଣ କିଣିବେ ତା'ର ଡିଟେଲ୍ସ ମଧ୍ୟ ଏଠି ଦେବାକୁ ପଡ଼ିବ। ତା'ପରେ ଦେଖନ୍ତୁ ଆପଣଙ୍କର ସବସିଡ଼ ରିଲିଜ୍ ପାଇଁ ବ୍ୟାଙ୍କ ବିବରଣୀ, ଆପଣଙ୍କର ଯେଉଁ ସବସିଡ଼ ଆପଣଙ୍କୁ ଯେଉଁ 40% ବା 60% ଆପଣ ଯାହା ପାଇବା ପାଇଁ ଆପଣ ହକଦାର, ସେଇ ଯେଉଁ ତା'ର ପାଇବା ପାଇଁ ସରକାର ଯେତେବେଳେ ଆପଣଙ୍କୁ ଖାତାକୁ ଦେବେ ତା'ର ଡିଟେଲ୍ସ ତାଙ୍କ ପାଖରେ ରହିବା ଦରକାର, ତ ସେଥିପାଇଁ ଏଠି ଡିଟେଲ୍ସ ହିଁ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କର ନାମ, ଆପଣଙ୍କର IFSC କୋଡ଼୍ ଯେଉଁଟାକି ବ୍ୟାଙ୍କ ପେଜ୍ର ଫାର୍ଷ୍ଟ ପେଜ୍ରେ ଥାଏ ସେଇଟା, ଶାଖାର ନାମ, ଆପଣଙ୍କ ବ୍ରାଞ୍ଚ ନେମ୍ ଯେଉଁଟା, ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କର ଆକାଉଣ୍ଟ ହୋଲ୍ଡରଙ୍କର ନାମ। ତ ଆପଣ ଯଦି କରୁଛନ୍ତି ଆପଣଙ୍କର ଡିଟେଲ୍ସ ସେଠି ଦେବେ। ତାପରେ ଦେଖନ୍ତୁ ତାପରେ ଆସିଗଲା ଆପଣଙ୍କର ଆଧାର ଏବେ ଫୋଟୋ ଆଇଡ଼ି କାର୍ଡ଼, ଏଠି ବହୁତ ଗୁଡ଼ିଏ ଜିନିଷ ରହିଛି, ଆପଣଙ୍କର ଭୋଟର ଆଇ କାର୍ଡ଼ ରହିଛି, ପ୍ୟାନ୍ କାର୍ଡ଼ ରହିଛି, ଏମିତି ସବୁ ରହିଛି। ତ ଆଧାର କାର୍ଡ଼ଟା ମୋତେ ଲାଗେ ସବୁଠାରୁ ବେଶୀ ଟିକିଏ କନ୍ଭିନିଏଣ୍ଟ ହେବ, ତ ସେଠି ଆଧାର କାର୍ଡ଼ ଆପଣ ଚୁଜ୍ କରିପାରିବେ ଏବଂ ଏଠି ସେଇଟା ବ୍ରାଉଜ୍ କରିକି ଏଇଟାକୁ 5 MB ଭିତରେ ସେଇଟାକୁ ସ୍କାନ୍ କପିଟାକୁ ଏଠି ଆପଣ ବ୍ରାଉଜ୍ କରିକି ଆପଣ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କ ଲ୍ୟାଣ୍ଡ ରାଇଟ୍ ସବ୍ ରେକର୍ଡ଼, ଲ୍ୟାଣ୍ଡ ରାଇଟ୍ ଅର୍ ଇଲେକ୍ଟ୍ରିସିଟି ବିଲ୍ର ଏଠି ଡିଟେଲ୍ସଟା ଏଠି ଆମର ସ୍କାନ୍ କରି କପିଟା ଦେବେ, ତାପରେ ବ୍ୟାଙ୍କ ପାସ୍ବୁକ୍ର କପିଟା ବି ଏଠି ସ୍କାନ୍ କପିଟା ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ବି ଯେଉଁଟାକ ଆମର ତହସିଲ ମାଧ୍ୟମରେ ବାହାରୁଛି ସେଇଟାକୁ ବାହାର କରିକି ଆପଣଙ୍କ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ଟି ଏଠି ଦେବେ ଏବଂ ଦେଲା ପରେ ଆପଣଙ୍କର
MFID ହେଉଛି ଆପଣଙ୍କର ଯେଉଁ ଆଇଡ଼ିଟି ଆପଣଙ୍କୁ ମିଳିଛି ଆପଣ ବ୍ୟବସାୟୀ ବୋଲି, ଆପଣ ମତ୍ସ୍ୟ ଚାଷ କରୁଛନ୍ତି ବା ମାଛ ବ୍ୟବସାୟୀ ବା ମାଛ ଚାଷୀ ବୋଲି ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଆଇଡ଼ି ଯୋଗାଇ ଦିଆହେଇଛି, ତା'ର ଯେଉଁ କାର୍ଡ଼ଟି ରହିଛି ସେ କାର୍ଡ଼ର ସ୍କାନ୍ କପିଟି ଏଠି ଦେବାକୁ ପଡ଼ିବ। ତ ଏହିସବୁ ଜିନିଷ ଦେଇସାରିଲା ପରେ ଆପଣଙ୍କ ସରକାରଙ୍କ ଦ୍ୱାରା ଭେରିଫିକେସନ୍ ହୋଇକରି ଆପଣଙ୍କୁ ଏହିସବୁ ଜିନିଷ ଇଏ ହେଲା ପରେ ଆପଣଙ୍କୁ ଯୋଗାଯୋଗ, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଥିବ ଆମେ ଆକୁ ସବୁ ଆପ୍ଲାଏ କଲା ପରେ ଆମେ କେଉଁଠି ଯୋଗାଯୋଗ କରିବା, ତ ଏଇ ଯୋଗାଯୋଗ କରିବା ପାଇଁ ଆପଣଙ୍କର ଯେଉଁ ଅଫିସ୍ ରହିଛି ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜିଲ୍ଲା ମତ୍ସ୍ୟ ଉତ୍ପାଦନ ଯେଉଁ ବିଭାଗ ରହିଛି ସେଇ ବିଭାଗରେ ଆପଣ ଯାଇକରି ସେଠି ଆପଣ କଣ୍ଟାକ୍ଟ କରିକି ଆପଣଙ୍କର କେତେ ଦୂର ପ୍ରୋଗ୍ରେସ୍ ହେଲା, କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, ଆପଣ ସେଇଠି କଣ୍ଟାକ୍ଟ କରି ସେଠିକାର ଯେଉଁ ଅଧିକାରୀ ଅଛନ୍ତି ଆପଣ ତାଙ୍କଠାରୁ ସବୁ ଡିଟେଲ୍ସ ନେଇପାରିବେ। ଏବଂ ଏଇ ପ୍ରକାରିଆ ଯୋଜନାର ଆପଣ ଲାଭ ଉଠାଇବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରକାରିଆ କ୍ୱେଶ୍ଚିନ୍ ଥାଏ ଏଇ ଯୋଜନାକୁ ନେଇକି, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।